ଶନିଦେବ କାହା ପୁତ୍ର ଅଟନ୍ତି? କାହିଁକି ଶନିଦେବଙ୍କୁ ତାଙ୍କ ପିତା ତ୍ୟାଗ କରିଥିଲେ? ଶନିଦେବଙ୍କ ମାତା କିଏ? କାହିଁକି ଶନିଦେବ ଏତେ କ୍ରୂର ଓ ରାଗି ହୋଇଯାଇଥିଲେ? ଶନିଦେବ କାହିଁକି କଳା ହୋଇ ଜନ୍ମଗ୍ରହଣ କରିଥିଲେ? ସାଙ୍ଗମାନେ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଆଦିଦେବ ମହାଦେବ ଶନିଦେବ ନ୍ୟାୟର ଦେବତା ରୂପରେ ଘୋଷଣା କରିଥିଲେ ଏବଂ ତାଙ୍କର ନିରପେକ୍ଷ ଭାବରେ ନ୍ୟାୟ କରିବା ଯୋଗୁଁ ତାଙ୍କୁ ନ୍ୟାୟର ଦେବତା ରୂପରେ ପୂଜା କରାଯାଏ। ଏହା କୁହାଯାଏ କି ଶନିଦେବ ପ୍ରାଣୀଙ୍କର ସୁକର୍ମର ଫଳ ସୁଫଳ ଓ କୁକର୍ମର ଫଳ କୁଫଳ ପ୍ରଦାନ କରିଥାନ୍ତି। ତେବେ ସାଙ୍ଗମାନେ, ଆସନ୍ତୁ ଏବେ ଜାଣିବା ଶନିଦେବଙ୍କ ପିତା କାହିଁକି ଶନିଦେବଙ୍କୁ ନିଜ ପୁତ୍ର ଭାବେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସୂର୍ଯ୍ୟଦେବଙ୍କ ପତ୍ନୀଙ୍କ ନାମ ଦେବୀ ସଂଜ୍ଞା ଥିଲା। ବିଶ୍ୱକର୍ମାଙ୍କର କନ୍ୟା ଥିଲେ ସଂଜ୍ଞା। ତେଣୁ ଶନିଦେବଙ୍କର ଜନ୍ମ ସୂର୍ଯ୍ୟଦେବଙ୍କ ପତ୍ନୀ ସଂଜ୍ଞାଙ୍କ ଛାୟାରୁ ହୋଇଥିଲା। ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ସୂର୍ଯ୍ୟଦେବ ଦେବତା ମାନଙ୍କର ମାତା ଅଦିତି ଏବଂ ମହର୍ଷି କଶ୍ୟପଙ୍କ ପୁତ୍ର ଥିଲେ। ସୂର୍ଯ୍ୟଙ୍କର ତେଜକୁ କିଏ ବା ନ ଜାଣେ? ସୂର୍ଯ୍ୟଦେବଙ୍କ ତେଜର ତାଙ୍କ ପତ୍ନୀ ସଂଜ୍ଞା ସହ୍ୟ କରିପାରି ନଥିଲେ। ତେଣୁ ସେ ନିଜର ଏକ ଛାୟା ଉତ୍ପନ୍ନ କରିଥିଲେ। ଛାୟାଙ୍କ କଠୋର ତପସ୍ୟା ପରେ ଶନିଦେବଙ୍କର ଜନ୍ମ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସୌରାଷ୍ଟ୍ରର ସିଙ୍ଗାପୁର ଠାରେ ହୋଇଥିଲା। ଦେବୀ ସଂଜ୍ଞା ତପସ୍ୟା କରିବାକୁ ବଣକୁ ଚାଲିଗଲେ। ଏପଟେ ଦେବୀ ଛାୟା ସୂର୍ଯ୍ୟଦେବ ଏବଂ ତାଙ୍କ ପୁତ୍ରଙ୍କ ଦାୟିତ୍ୱ ତୁଲାଉଥିଲେ। ଥରେ ଦେବୀ ଛାୟା ସୂର୍ଯ୍ୟଦେବଙ୍କ ଦ୍ୱାରା ମୋହିତ ହୋଇ ପ୍ରେମ ଲୀଳାରେ ବୁଡ଼ିଗଲେ। ସେ ଭୁଲିଗଲେ ଯେ ସେ ହେଉଛନ୍ତି ଦେବୀ ସଂଜ୍ଞାଙ୍କର ଛାୟା ବୋଲି। ଦେବୀ ଛାୟା ସୂର୍ଯ୍ୟଙ୍କର ନିକଟତର ହୋଇ ତାଙ୍କ ତେଜ ସହ୍ୟ କରିପାରିଲେ ନାହିଁ। ସେ ଜାଣିପାରିଲେ ଯେ ଗର୍ଭବତୀ ସେ ଅଛନ୍ତି ବୋଲି। ଦେବୀ ସଂଜ୍ଞା ଛାୟା ଦେବୀଙ୍କୁ ବଣକୁ ଡାକି କହିଲେ ଯେ ତାଙ୍କ ସମୟ ସମାପ୍ତ ହୋଇଯାଇଛି, ସେ ଏବେ ଯାଇପାରନ୍ତି। ସେ ଜଣେ ଦାସୀ ରୂପେ ତାଙ୍କ ଦାୟିତ୍ୱ ତୁଲାଉଥିଲେ। ତେଣୁ ତାଙ୍କର ଏତେ ସୂର୍ଯ୍ୟଦେବଙ୍କ ପାଖରେ ଏତେ ନିକଟତର ହେବାର ନଥିଲା। ଦେବୀ ସଂଜ୍ଞାଙ୍କର ଏ କଥା ଶୁଣି ଛାୟା ଜୋରରେ କାନ୍ଦିବାକୁ ଲାଗିଲେ। ଛାୟା କହିଲେ, ହେ ଦେବୀ, ମୁଁ ଆପଣଙ୍କ ଶରୀରର ଛାୟା, ଆପଣଙ୍କ ସାନ ଭଉଣୀ ପରି। ଏବେ ଏହି ଅବସ୍ଥାରେ ମୁଁ କୁଆଡେ ଯିବି? ମୋ ସହିତ ଏପରି ଅନ୍ୟାୟ କରନ୍ତୁ ନାହିଁ। ସୂର୍ଯ୍ୟଦେବ ଛାୟାଙ୍କର ପିଛା କରି ଏକ ଗଛ ଉହାଡ଼ରେ ଦୁଇ ଜଣଙ୍କ କଥା ଶୁଣିଥିଲେ। ଦୁଇ ଜଣଙ୍କ କଥା ଶୁଣି ସନ୍ଧ୍ୟାଙ୍କ ସାମ୍ନାକୁ ଆସି ପଚାରିଲେ, ଦେବୀ, ତୁମେ ଜଙ୍ଗଲରେ ଥିଲ, ତାହେଲେ ଇଏ କିଏ? ଏ ସ୍ତ୍ରୀ ଜଣକ କିଏ? ସୂର୍ଯ୍ୟଦେବଙ୍କ କଥା ଶୁଣି ଦେବୀ ସଂଜ୍ଞା ସମସ୍ତ ବିଷୟ ସୂର୍ଯ୍ୟଦେବଙ୍କୁ କହିଲେ। ସଂଜ୍ଞା ଦେବୀଙ୍କ କଥା ଶୁଣି ସୂର୍ଯ୍ୟଦେବ ମଧ୍ୟ ଦେବୀ ଛାୟାଙ୍କୁ ତିରସ୍କାର କଲେ ଏବଂ ସେଠାରୁ ଚାଲିଗଲେ। ସେଠାରୁ ଯାଇ ସେ ତାଙ୍କ ସଂଜ୍ଞାଙ୍କ ପିତା ବିଶ୍ୱକର୍ମାଙ୍କ ପାଖରେ ପହଞ୍ଚିଲେ। ବିଶ୍ୱକର୍ମା ଏସବୁ ବିଷୟରେ ଶୁଣିଲେ ଏବଂ କହିଲେ ଯେ ଆପଣଙ୍କ ତେଜ ମୋ ଝିଅ ସହ୍ୟ କରିପାରୁନି। ଆପଣ ଯଦି ଚାହିଁବେ ମୁଁ ଆପଣଙ୍କ ତେଜ କିଛି କମ କରିପାରିବି। ତେଣୁ ତାଙ୍କ ତେଜରୁ କିଛି କମ କରି ସେଥିରେ ବିଷ୍ଣୁ ଭଗବାନଙ୍କର ସୁଦର୍ଶନ ଚକ୍ର ଏବଂ ଶିବ ମହାଦେବଙ୍କ ପାଇଁ ତ୍ରିଶୂଳ ସେଇଥିରେ ତିଆରି କରିଥିଲେ। ଏତେ ତିରସ୍କାର ଶୁଣି ସାରିଲା ପରେ ଦେବୀ ଛାୟା ଗର୍ଭାବସ୍ଥାରେ ଦେବାଦିଦେବ ମହାଦେବଙ୍କୁ ତପସ୍ୟା କଲେ। କିଛି ସମୟ ପରେ ମହାଦେବ ଦେବୀ ଛାୟାଙ୍କର କଠୋର ତପସ୍ୟା ଓ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ। ଦେବୀ ଛାୟା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଶିଶୁଟିକୁ ଦେଖି ଦେବୀ ଛାୟା ଆଶ୍ଚର୍ଯ୍ୟଚକିତ ହୋଇଗଲେ। କାରଣ ସୂର୍ଯ୍ୟଦେବଙ୍କ ପୁତ୍ର ହୋଇଥିବା ସତ୍ତ୍ୱେ ଶିଶୁଟି ଏତେ କଳା କେମିତି ହେଲା? ଶନିଦେବଙ୍କ ରଙ୍ଗ କଳା ଥିଲା କାହିଁକି? କାହିଁକି ନା ସୂର୍ଯ୍ୟଦେବଙ୍କ ତେଜର ଉଷ୍ମତା ଏତେ ଥିଲା ଯେ ଛାୟା ଦେବୀଙ୍କ ଗର୍ଭରେ ଶନିଦେବ କଳା ପଡି ଯାଇଥିଲେ। ସାଙ୍ଗମାନେ, ସୂର୍ଯ୍ୟଦେବଙ୍କର ରଶ୍ମି ଏତେ ପ୍ରଖର ଯେ ଏତେ ଦୂରରେ ଥିବା ବସ୍ତୁ ମଧ୍ୟ କଳା ପଡି ଯାଉଛି।
ଯେତେବେଳେ ଶନିଦେବ ଜନ୍ମ ହେଲେ କିଛି ସମୟ ପରେ ହିଁ ଶନିଦେବ ଜଣେ ବାଳକ ରୂପରେ ପରିଣତ ହୋଇଗଲେ। ଏହା ଦେଖି ମାତା ଛାୟା ପଚାରିଲେ, ତୁମେ ଏତେ ଶୀଘ୍ର ବଡ କିପରି ହୋଇଗଲ? ଶନିଦେବ କହିଲେ, ହେ ମାତା, ମୁଁ ଗର୍ଭାବସ୍ଥାରେ ହିଁ ଆପଣଙ୍କ ଦୁଃଖ ଶୁଣିଥିଲି ଏବଂ ଯେଉଁ ମାତାଙ୍କୁ ନିଜ ଭଲ ସମୟରେ ମଧ୍ୟ ଦୁଃଖ ସହିବାକୁ ପଡିଥାଏ, ସେପରି ମାତାଙ୍କ ଦୁଃଖ ହାରିବା ପାଇଁ ତାଙ୍କ ସନ୍ତାନ ଖୁବ ଶୀଘ୍ର ବଡ ହୋଇଯାଇଥାନ୍ତି। ଶନିଦେବ କହିଲେ, ମାତା, ଏବେ ଚାଲନ୍ତୁ ପିତାଙ୍କ ପାଖକୁ ଯିବା ଏବଂ ଆପଣଙ୍କର ଅଧିକାର ମାଗିବା। ମାତା ଛାୟା ଓ ଶନିଦେବ ସୂର୍ଯ୍ୟଲୋକଙ୍କୁ ଗଲେ। ସୂର୍ଯ୍ୟଦେବ ଓ ଦେବୀ ସଂଜ୍ଞା ଛାୟାଙ୍କୁ ଦେଖି ପଚାରିଲେ, ତୁମେ ଏଠାକୁ ପୁଣି କଣ ପାଇଁ ଆସିଲ? ଶନିଦେବ ନିଜ ପିତାଙ୍କୁ କହିଲେ, ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କ ପୁତ୍ର। ମୁଁ ମୋ ମାତାଙ୍କୁ ତାଙ୍କ ଅଧିକାର ଫେରାଇ ନେବା ପାଇଁ ଆସିଛି। ଶନିଦେବଙ୍କ କଥା ଶୁଣି ସୂର୍ଯ୍ୟଦେବ ରାଗିକି କହିଲେ, ତୁମ ଭଳି କୁରୂପ ବାଳକ ମୋର ପୁତ୍ର କେବେ ବି ହୋଇନପାରେ। କିଏ ଜାଣେ ତୁମ ମାତା କାହା ସହ ସମ୍ପର୍କ ରଖି ତୁମକୁ କୁତ୍ସିତ କଦାକାର କଳା ସନ୍ତାନ ଜନ୍ମ ଦେଇଛନ୍ତି। ମୁଁ କେବେ ବି ତୁମକୁ ମୋର ସନ୍ତାନ ଭାବରେ ସ୍ୱୀକାର କରିବି ନାହିଁ। ସୂର୍ଯ୍ୟଦେବଙ୍କ କଥା ଶୁଣି ମାତା ଛାୟା କାନ୍ଦିବାକୁ ଲାଗିଲେ। କହିଲେ, ହେ ସୂର୍ଯ୍ୟଦେବ, ଏମିତି ଲାଞ୍ଛନା ମୋ ଉପରେ ଲଗାନ୍ତୁ ନାହିଁ। ମୁଁ ହୃଦୟର ସହିତ ଆପଣଙ୍କର ସେବା କରିଥିଲି। ତାର କଣ ଏଇ ପରିଣାମ? ମୋର ଚରିତ୍ରକୁ ଆପଣ ତ ଏମିତି ସନ୍ଦେହ କରନ୍ତୁ ନାହିଁ। ଏ ସମସ୍ତ କଥା ଶୁଣି ସାରିବା ପରେ ଶନିଦେବ ନିଜର ପ୍ରକୋପ ଦେଖାଇବାକୁ ଲାଗିଲେ। ଶନିଦେବଙ୍କ ପ୍ରକୋପରେ ସୂର୍ଯ୍ୟ ଦେବତା ସମ୍ପୂର୍ଣ୍ଣ ଭାବେ କଳା ପଡିଗଲେ। ତେଣୁ ସୂର୍ଯ୍ୟଲୋକ ଅନ୍ଧାରରେ ବୁଡିଗଲା। ତାଙ୍କ କ୍ରୋଧ ଓ ପ୍ରକୋପ ଏତେ ମାତ୍ରାରେ ବଢି ଯାଇଥିଲା ଯେ ତାର ପ୍ରଭାବରେ ସମସ୍ତ ଭୂଲୋକ ମଧ୍ୟ ଅନ୍ଧକାରମୟ ହୋଇଗଲା। ଏହା ଦେଖି ମାତା ଛାୟା ତାଙ୍କ କ୍ରୋଧକୁ ଶାନ୍ତ କରିବାକୁ କହିଲେ, ପୁତ୍ର, ଏମିତି କର ନାହିଁ। ସେ ତୁମର ପିତା। ତାଙ୍କ ସହ ଏମିତି ବ୍ୟବହାର ଉଚିତ ନୁହେଁ। ନିଜ କ୍ରୋଧ ଉପରେ ସଂଯମତା ଆଣ। ତୁମ କ୍ରୋଧ ଯୋଗୁ ସମସ୍ତ ଭୂଲୋକ ଅନ୍ଧକାରରେ ବୁଡି ଯାଇଛି। ମାତାଙ୍କ କଥା ଶୁଣି ଶନିଦେବ ନିଜ କ୍ରୋଧ ଉପରେ ସଂଯମତା ଆଣିଲେ ଏବଂ ତାପରେ ସମସ୍ତ ଭୂପୃଷ୍ଠ ଉପରେ ସୂର୍ଯ୍ୟଦେବଙ୍କର କିରଣ ପଡିବାକୁ ଲାଗିଲା। ଏସବୁ ଘଟଣା ଦେଖି ସାରିଲା ପରେ ସୂର୍ଯ୍ୟଦେବ ବୁଝିଗଲେ କି ତାଙ୍କ ପୁତ୍ର ଶନିଦେବ କେତେ ଶକ୍ତିଶାଳୀ। ଏହାପରେ ସୂର୍ଯ୍ୟଦେବ ଛାୟା ଦେବୀଙ୍କୁ ଭୁଲ ମାଗିଲେ। କହିଲେ, ମୁଁ ଯାହା ବି କହିଲି ମତେ ସେଥିଲାଗି କ୍ଷମା କରିଦେବେ। ଏହାପରେ ଦେବୀ ସଂଜ୍ଞା ମଧ୍ୟ ଛାୟାଙ୍କୁ କ୍ଷମା ପ୍ରାର୍ଥନା କଲେ। ସେ କହିଲେ, ହେ ଦେବୀ ଛାୟା, ମୁଁ କଟୁ କଥା କହିଥିବା ଯୋଗୁ ତୁମ ହୃଦୟକୁ ବହୁତ ବାଧିଥିବ। ତେଣୁ ମୁଁ ନିଜର ଭୁଲ ସ୍ୱୀକାର କରୁଛି। ଏହାପରେ ସୂର୍ଯ୍ୟଦେବ ନିଜ ପୁତ୍ରଙ୍କୁ ଆଲିଙ୍ଗନ କଲେ। ଶନିଦେବ ସେଠାରୁ ଯାଇ ମହାଦେବଙ୍କର କଠୋର ତପସ୍ୟା କଲେ। ତାଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭୋଳାନାଥ ତାଙ୍କୁ ଦର୍ଶନ ଦେଲେ। ଶନିଦେବଙ୍କ ବରଦାନ ସ୍ୱରୂପ ତାଙ୍କୁ ସୌରମଣ୍ଡଳରେ ବା ନବମ ଗ୍ରହ ଭିତରେ ସ୍ଥାନ ଦେଲେ। ତାହା ସହ ଶନିଦେବଙ୍କୁ ନ୍ୟାୟର ଦେବତା ରୂପେ ମଧ୍ୟ ଘୋଷଣା କଲେ। ଏତଦ୍ ବ୍ୟତୀତ ମହାଦେବ କହିଲେ, ଶନିଦେବଙ୍କ ନାଁରେ ଦେବତା, ଦାନବ, ମନୁଷ୍ୟ ସମସ୍ତେ ଡରିବେ। ତପସ୍ୟା ପୂରଣ ହେଲା ପରେ ପୁନଶ୍ଚ ଶନିଦେବ ସୂର୍ଯ୍ୟଲୋକକୁ ଫେରିଗଲେ। ଯେଉଁଠି ସେ ଦେଖିଲେ ଯେ ସମସ୍ତେ ସ୍ୱର୍ଣ୍ଣ ନିର୍ମିତ ରାଜସିଂହାସନରେ ବିରାଜମାନ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଏକ ଲୁହାର ସିଂହାସନ ନିର୍ମିତ ହୋଇଛି। ସେ ଏହା ସବୁ ଦେଖି କ୍ରୋଧିତ ହୋଇଗଲେ, ନିରାଶ ମଧ୍ୟ ହେଲେ। ନିଜ ପିତା ସୂର୍ଯ୍ୟଦେବଙ୍କ ପ୍ରତି ଶତ୍ରୁତା ମଧ୍ୟ ବଢିଗଲା। ତେଣୁ ସେ ତାଙ୍କ ପିତାଙ୍କ ଉପରେ ରାଗି ସୂର୍ଯ୍ୟଲୋକରୁ ପ୍ରସ୍ଥାନ କରିଲେ। ସେହିଦିନ ଠାରୁ ସେ କ୍ରୋଧୀ କ୍ରୂର ଗ୍ରହ ରୂପେ ବିବେଚନା ହେଲେ। ତାଙ୍କ କ୍ରୋଧ ଦୃଷ୍ଟି ଯାହା ଉପରେ ପଡେ ତାର ବିନାଶ ସୁନିଶ୍ଚିତ। ତାଙ୍କର ଶନି ଦଶା, ଶନି 7.5, ଶନି ଅଢେଇଆ ଶୁଣିଲେ ଲୋକମାନେ ଭୟଭୀତ ହୋଇଯାଆନ୍ତି। ଦାମିନୀ ନାମକ କନ୍ୟା ସହିତ ଶନିଦେବଙ୍କର ବିବାହ ହେଲା। ଶନିଦେବଙ୍କର 8 ଜଣ ପତ୍ନୀ ଥିଲେ। ତାଙ୍କ ନାଁ ହଉଛି ଧ୍ୱଜିନୀ, ଧାମିନୀ, କଙ୍କାଳୀ, କଳହପ୍ରିୟା, କଙ୍କଡୀ, ତୁରଙ୍ଗୀ, ମହିଷୀ, ଅଜା। ଏହି ବିବାହରେ କେବଳ ତାଙ୍କ ମାତା ଛାୟା ଦେବୀ ହିଁ ଉପସ୍ଥିତ ଥିଲେ। ସାଙ୍ଗମାନେ, ମାନ୍ୟତା ଅନୁସାରେ ସୂର୍ଯ୍ୟଦେବ ଶନିଦେବଙ୍କ ସହ ଏପରି ବ୍ୟବହାର ଏଇଥିପାଇଁ କଲେ ଯେ ଏହା ସ୍ୱୟଂ ମହାଦେବଙ୍କର ଇଚ୍ଛା ଥିଲା। ଶନିଦେବଙ୍କର ସମସ୍ତ ପ୍ରକାର ମୋହ ବନ୍ଧନରୁ ସ୍ୱତନ୍ତ୍ର କରିବା ପାଇଁ, ଯାହା ଦ୍ୱାରା ସେ ସମସ୍ତ ପ୍ରାଣୀଙ୍କ ପାଇଁ ନିରପେକ୍ଷ ଭାବରେ ନ୍ୟାୟ କରିପାରିବେ। ତେଣୁ ତାଙ୍କୁ ନ୍ୟାୟର ଦେବତା କୁହାଯାଏ।
ଏହା ଆଦିଦେବ ମହାଦେବଙ୍କର ଇଚ୍ଛା ଥିଲା। ତେବେ ସାଙ୍ଗମାନେ, ଆପଣମାନେ ଆଜିର ଭିଡିଓରୁ ଶନିଦେବଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଥିବେ। ଛୋଟ ଲାଇକଟେ କରିଦେବେ, ଅଧିକରୁ ଅଧିକ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ବେଲ ଆଇକନ ପ୍ରେସ କରିଦେବେ। ଏମିତି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। କମେଣ୍ଟରେ ଜୟ ଶନିଦେବ ଲେଖିଦେବେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।